Good afternoon to all. Myself Sudeshna Swain. Today is a poetry day. ମାନେ ମୁଁ ତ ହେଉଛି ଓଡ଼ିଆ, ତ କହିବାକୁ ଗଲେ ଆଜି ହେଉଛି କବିତା ଦିବସ। ମୁଁ ତ କେବେ ଠିକ୍ ସେ କବିତା ବି ଲେଖେନି। ତ ମାନେ ଯେହେତୁ କବିତା ଦିବସ, ତ ଏମିତି ମାନେ ମୋ ମାମୁଁ ଭଉଣୀ ଯିଏ ହେବ, ସେ କବିତା ଲେଖିବାରେ, ମାନେ କବିତାକୁ ସେ ବହୁତ ପ୍ରେମ କରେ। ତ ତାଠୁ ମୁଁ ଶିଖିକିନା କିଛି ନା କିଛି ଲେଖିବାକୁ ଚାହିଁଛି, ଯାହାଫଳରେ ମୁଁ ଜାଣିନି ମୋ କବିତା କାହାକୁ କେତେ ଭଲ ଲାଗେ କି କିଏ କେତେ ସେଇଟାକୁ ପଢ଼ନ୍ତି, ସେଇଟା ତ ମୁଁ ଜାଣିନି। କିନ୍ତୁ ମୋ ମନକୁ ଯାହା ବି କିଛି ଆସେ, ତ ସେଇଟା ମୁଁ ଲେଖିଦିଏ। ମୁଁ କାହାକୁ କ'ଣ ଭଲ ଲାଗିବ ନ ଲାଗିବ, ସେଇଟାକୁ ମୁଁ କହିପାରିବି କି? ତ ମୋତେ ଯାହା ଭଲ ଲାଗେ, ମୁଁ ସେଇଟା ହିଁ ଲେଖିଦିଏ। ଆଉ କବିତା ଦିବସରେ କିଛି କହିବା ପାଇଁ ଚାହୁଁଛି। ଯେଉଁମାନେ ବି କବିତା ଲେଖୁଛନ୍ତି, ଯେଉଁମାନେ କବିତା ମାନେ କବୟିତ୍ରୀ ବା ଯେଉଁମାନେ ବି, ଯେଉଁ ଭାଇ ଭଉଣୀମାନେ ସବୁ କବିତା ଲେଖୁଛନ୍ତି, ସେମାନଙ୍କୁ ମୋର ମାନେ ହାର୍ଦ୍ଦିକ ଅଭିନନ୍ଦନ। କବିତା ଦିବସରେ ସେମାନେ ଆହୁରି ଆଗକୁ ବଢ଼ନ୍ତୁ। ଯିଏ ବି ଯାହା କିଛି କହୁନା କାହିଁକି, କବିତା ଲେଖିବା ସମୟରେ ତ ଅବଶ୍ୟ ସେଇଟାକୁ କେହି ଅଧିକ ପ୍ରାଧାନ୍ୟ ଦିଅନ୍ତିନି, କିନ୍ତୁ ଯେଉଁମାନେ ବି କବିତାକୁ ଭଲ ପାଆନ୍ତି, ସେଇମାନେ ହିଁ ଗୋଟେ କବିର କବିତାଟାକୁ ବୁଝିପାରନ୍ତି, ଯାହାଫଳରେ ଅନ୍ୟ କାହାକୁ ଭଲ ଲାଗୁ କି ନ ଲାଗୁ, କିନ୍ତୁ ସେମାନଙ୍କୁ ହିଁ ଭଲ ଲାଗେ। ମୁଁ ବି କହିବାକୁ ଗଲେ ମୁଁ ବି କବିତା ଲେଖୁନଥିଲି, ମୋତେ ବି କବିତା ଲେଖା ଆସେନି। ସ୍କୁଲ ଟାଇମ୍ରେ ବି ଆମର ସ୍କୁଲରେ ଯେଉଁ ମାଗାଜିନ୍ ବାହାରେ, ମୁଁ ସେତେବେଳେ ମୁଁ ଲେଖା ଦିଏ। ସେତେବେଳେ ଏତେ ବି ଭଲସେ ମୁଁ ଲେଖେନି। ମୋର ବି କେତେ କେତେ ଜଣ ସାଙ୍ଗମାନେ ମୋତେ ଥଟ୍ଟା ପରିହାସ କରିକି କୁହନ୍ତି, "ତୁ କ'ଣ ଏମିତି ଲେଖୁଛୁ ଯେ ତୋ ଲେଖା ଜମା ବି ଭଲ ଲାଗୁନି?" ତ ମୁଁ ସେତେବେଳେ ମୋର ଯେଉଁ ଟ୍ୟାଲେଣ୍ଟଟା ଥିଲା, ସେଇଟା ମୁଁ ସେମାନଙ୍କ ଆଗରେ କହିପାରୁନଥିଲି, ତ ମୁଁ ଚୁପ୍ ହେଇକି ରହିଯାଏ। କିନ୍ତୁ ଯେତେବେଳେ ଲକଡାଉନ୍ ସମୟରେ ଏମିତି ମୋ ଭଉଣୀ ମନୀଷା ବିଶ୍ୱାଳ, ସେ କବିତା ଲେଖେ, ତ ତାର ବି ବହୁତ ଜଣ ରାଇଟର୍ ଭାଇମାନେ ସମସ୍ତେ ଚିହ୍ନା ହେଇଯାଇଥିଲେ। ମୋତେ ଥରେ କହିଥିଲା ଗୋଟେ ଲେଖା ଦେବା ପାଇଁ ନାରୀ ଉପରେ। ମୁଁ କ'ଣ କରିଥିଲି, ଡିବେଟ୍ ଟାଇପ୍ର ନାରୀ ଉପରେ ଲେଖିକି ଦେଇଥିଲି। ଦେନ୍ ତାପରେ ଏମିତି କେତେ ଗୁଡ଼ିଏ ଗ୍ରୁପ୍, ହ୍ୱାଟ୍ସଆପ୍ରେ ଗ୍ରୁପ୍ ହେଇଥିଲା, ମୋତେ ସବୁ ସେ କବିତା ଗ୍ରୁପ୍ରେ ଆଡ଼୍ କରିଥିଲେ। ଦ୍ୱିତୀକୃଷ୍ଣ ପଣ୍ଡା ଜଣେ ଭାଇ ହେବେ, ସେ ମୋତେ ସପୋର୍ଟ କଲେ କି ତୁମେ କବିତା ଲେଖା ଷ୍ଟାର୍ଟ କର, ପ୍ରଥମେ ପ୍ରଥମେ ଅସୁବିଧା ହେବ, ତାପରେ ଅଟୋମେଟିକ୍ ଠିକ୍ ହେଇଯିବ। ମୁଁ କ'ଣ କଲି, ଲେଖିବା ଆରମ୍ଭ କଲି। ପ୍ରଥମେ ସେ ମୋତେ ଚାରି ଛଅ ଧାଡ଼ି ଦେଖି ଲେଖିକି ଦିଅନ୍ତି, ତାପରେ ମୁଁ ମୋର ଲେଖେ କବିତା। ଏମିତି ଧୀରେ ଧୀରେ ଲକଡାଉନ୍ ସମୟରେ ବହୁତ ସମୟ ମିଳିଛି ମୋତେ, ତ ମୁଁ ସେଇ ଟାଇମ୍ରେ ମୋ ପ୍ରତିଭାଟାକୁ ଇଚ୍ଛା କଲି ଲେଖିବା ପାଇଁ। ମୋ ନିଜ ଭାଷାଟାକୁ ମୁଁ ନିଜେ ଲେଖିବା ପାଇଁ ଚେଷ୍ଟା କଲି, ଯାହାଫଳରେ ବି କାହାକୁ ଭଲ ନ ଲାଗୁ, ସେଇଟା ମୁଁ କହିପାରୁନି, କିନ୍ତୁ ମୋତେ ବହୁତ ଖୁସି ଲାଗେ କି ଯାହା ହଉ, ମୁଁ ତ କିଛି ଧାଡ଼ି ଲେଖିପାରୁଛି, ମୁଁ ମୋ ଟ୍ୟାଲେଣ୍ଟଟାକୁ ଜାଣିପାରିଲି। ଆଉ କହିବାକୁ ଗଲେ ଆଜିର କବିତା ଦିବସରେ ମୁଁ ତ କବିତାର ପ୍ରେମିକା। କବିତାକୁ ନେଇକି ମୁଁ ବଞ୍ଚିବାକୁ ଚାହେଁ। ତା ବୋଲି କହୁନି କି ମୁଁ ସବୁବେଳେ କବିତା ଲେଖିବି। କବିତା ତ ଭାବିବା ପାଇଁ ସମୟ ନ ନେଇଥାଏ। ମାନେ ଯେତେବେଳେ ସେଇଟା ଆସିଯାଏ, ତ ସେତେବେଳେ ସାଙ୍ଗେ ସାଙ୍ଗେ କେଉଁଠି କାଗଜ କଲମ ପଡ଼ିଥାଉ କି ଯାହା ବି ହେଉଥାଏ ନା କାହିଁକି, ମୁଁ ଲେଖି ବସେ। ତ ମୋତେ ଭଲ ଲାଗେ କବିତା ଲେଖିବା ପାଇଁ। ଆଜି ବି ମୁଁ କିଛି କବିତା ଲେଖିଛି। କହିବାକୁ ଗଲେ କବିତା ହେଉଛି ମୋ ପ୍ରେମିକା, ପ୍ରେମିକ। ମୁଁ କବିତାର ପ୍ରେମିକା। କବିତାକୁ ମୁଁ ବହୁତ ଭଲ ପାଏ। ଆଉ ମୋ ପରିବାର ଲୋକ ବି ମୋତେ ବହୁତ ସପୋର୍ଟ କରନ୍ତି କି ଲେଖେ, ଭଲ ଲେଖୁଛୁ, ଟ୍ରାଏ କରେ, ଏମିତି ଇଏ କରେ। ତାପରେ ୟୁଟ୍ୟୁବରେ ବି ସବୁ ଭିଡ଼ିଓ ଛାଡ଼ନ୍ତି। ମୁଁ ବି ଜାଣିନଥିଲି ୟୁଟ୍ୟୁବରେ କେମିତି ଭିଡ଼ିଓ ପୋଷ୍ଟ କରାଯାଏ। ମୋର ବେଷ୍ଟ ଫ୍ରେଣ୍ଡ କିଏ, ଆଶିଷ କୁମାର ବୁଧିଆ, ଯିଏକି ମୋ ସାଙ୍ଗରେ ବି ଏସ୍ ନର୍ସିଂ କୋର୍ସ କରୁଛି, ସେ ଏମିତି ଅନଲାଇନରେ ଫୋନରେ କଥା ହେଲାବେଳେ ମୋତେ ଥରେ କହିଲା, "ଆଉ ତୁମେ ତ ଏତେ ଭଲ ଲେଖୁଛ, ଆଉ ଟ୍ରାଏ କର ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ।" ତ ମୁଁ ତା ଥ୍ରୋରେ ମୋତେ କହିଲା, ମୋତେ ଜଣା ବି ନଥିଲା କେମିତି ଭିଡ଼ିଓ ପୋଷ୍ଟ କରାଯାଏ, କ'ଣ କରେ। ମୋତେ ସେ କହିଲା, ବହୁତ ସପୋର୍ଟ ବି କଲା, କହିଲା କି ଲେଖେ ବୋଲି, ଏ ଯେଉଁ ଭିଡ଼ିଓ ପୋଷ୍ଟ କରେ ବୋଲି। ମୁଁ ପୋଷ୍ଟ ବି କଲି, କମେଣ୍ଟ ବି ଧୀରେ ଧୀରେ ଆସୁଛି। କହୁନି କି ମୁଁ ଫେମସ୍ ହେବି ବୋଲି, କିନ୍ତୁ ବାସ୍ ମୋ ଲେଖାଟାକୁ ଯେମିତି ମୁଁ ଚାହେଁ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ କବିତା ଦିବସରେ ଯେଉଁମାନେ ବି ସମସ୍ତେ ଯିଏ ବି ଯାହା ବି କିଛି ଲେଖୁନା କାହିଁକି, ଲେଖୁଛ ନା କାହିଁକି, କବିତା ଲେଖ, ଗଳ୍ପ ଲେଖ, ଯାହା ବି ଲେଖ, ଯିଏ ବି ଯାହା ବି କିଛି କହୁଛନ୍ତି, ସେମାନଙ୍କ କଥାକୁ ଜମା ବି ଶୁଣନ୍ତୁନି। ଆପଣ ନିଜ ପ୍ରତିଭାଟାକୁ ନିଜେ, ମାନେ ନିଜେ ଆପଣଙ୍କ ପ୍ରତିଭାଟାକୁ ନିଜେ ଚିହ୍ନିବା ପାଇଁ ଚେଷ୍ଟା କର। ସମସ୍ତେ ଛୋଟରୁ ବଡ଼ ହୋଇଛନ୍ତି, କେହି ବଡ଼ ହେଇଯାଇନାହାନ୍ତି। ତ କବିତା ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯେଉଁମାନେ ବି ମୋ କବିତା ପଢ଼ୁଛ, ସେମାନଙ୍କୁ ଧନ୍ୟବାଦ। ଆଶା କରେ ତୁମମାନେ ସମସ୍ତଙ୍କର ଭଲ ପାଇବା ଆଉ ଖୁସି ଯୋଗୁଁ ହିଁ ମୁଁ ଲେଖିପାରୁଛି। ଏତିକି ହିଁ ମୋର ଅନୁରୋଧ।